ସୋରିଷ ତେଲ ଦେବା କେତେ ଦେଇ ତାପରେ ଫୁଟଣ ପକାଇଦେବା। ତାପରେ ଉଲ୍ଲି ପିଆଜ ପକାଇଦେବା। କିଛି ସମୟ ପିଆଜ ଲାଲ ଦେଖାଯିବ। ଅଦା ରସୁଣ ମସଲା ହଳଦୀ କିଛି ପାଣି ମସଲାରେ ଆଳୁ ଚକଟା ବର୍ତ୍ତମାନ ଆଳୁ ଦେଇଦେଲି। ଭଜା ହେଇଛି ମିଲମିକର ଦେଇଦେଲି। ପାଣି ପାଣି ଦେଇ ପରା ପାଣି ଗାଧୋଇ ଯାଉ ବର୍ତ୍ତମାନ କିଛି ସମୟ କଷିଲା ପରେ ସେଥିରେ ଆମେ ଟିକେ ପାଣି ଦେବା। ତାପରେ ପାଣି ଦିଆଗଲା। ଲୁଣ ରୁଚି ମସଲା ତାପରେ ଆବଶ୍ୟକ ଅନୁସାରେ ଲୁଣ ଦିଆଗଲା। ତାପରେ ମିଟ୍ ମସଲା ନାହିଁ ତାପରେ ରୁଚି ମସଲା ଦିଆଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ସମୟରେ ପ୍ରସ୍ତୁତ ହେଇଯିବ ଆମର ଆଳୁ ମିଲମିକର ଝୋଳ।